ଚଳିତ ମାସ ଗତ 22 ତାରିଖ ଦିନ ଅଯୋଧ୍ୟାର ଐତିହାସିକ ରାମ ମନ୍ଦିର ନିର୍ମାଣ ସମୟରେ ଆପଣ ଦେଖିଥିବେ ସମସ୍ତଙ୍କ ମନରେ ଯେଭଳି ଉତ୍ସାହ ଥିଲା, ଆନନ୍ଦ ଥିଲା, କାହିଁକିନା ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ଜନ୍ମଭୂମି ଫେରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ମନ୍ଦିର ତିଆରି ହୋଇଛି ଏତେ ନିଖୁଣ ଭାବରେ କାର୍ଯ୍ୟକାରୀ ହୋଇଛି ଯେ ଏତେ କଳାର ସେଠି ନିଦର୍ଶନ ଦେଖିବାକୁ ମିଳୁଛି, ଆପଣ ଦେଖିଲେ ମଧ୍ୟ ଚକିତ ହେବେ। କିନ୍ତୁ ତାଠୁ ଆଉଠୁ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ମନ୍ଦିର ତିଆରି କରିଛନ୍ତି ସେ ଦେବଶିଳ୍ପୀ ବିଶ୍ୱକର୍ମାମାନେ, ତାଙ୍କଠୁ ସବୁଠୁ ଆମେ ଧନ୍ୟବାଦ ଦେବା। ତା ଛଡ଼ା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ତାଙ୍କୁ ଫୁଲ ପକାଇ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମ ସହିତ ସେହିଭଳି ଜଣେ ବିଶ୍ୱକର୍ମା ଜଣେ ଅଛନ୍ତି, ଜଣେ କଳାକାର ଅଛନ୍ତି, ଯେଉଁ ତାଙ୍କ ହାତର ସେ ନିହାଣ ମୁନରେ ଆଜି ଜୀବନ୍ତ ପାଇଛି, ସେ ପଥର ମୂର୍ତ୍ତି ଜୀବନ୍ତ ପାଇଛି। ତେବେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ସେହି କାରିଗରୀ ସହିତ କଥା ହେବା, ଆଲୋଚନା କରିବା ଯେ ସେ ମଧ୍ୟ ମନ୍ଦିର ତିଆରି ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଆଉ ଏବେ ନିଜ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ତାଙ୍କ ଘର। ଆଜ୍ଞା, କେତେ ବର୍ଷ ହେବ ଆପଣ ଏଇ ଯେଉଁ କାର୍ଯ୍ୟ କରନ୍ତି? ଛୋଟବେଳୁ ଆପଣ କୌଳିକ ବୃତ୍ତିକୁ ଆପଣ ଯେହେତୁ ପେସା ଭାବେ ଗ୍ରହଣ କରିଛନ୍ତି, କେତେ ବର୍ଷ ହେବ ଏ କାମ କରିଛନ୍ତି ଆପଣ? ମୁଁ 14 ଏ କାମ କରିଛି, ଘର 14 ଛାଡ଼ି ଦେଇଥିଲି, ଭୁବନେଶ୍ୱର କାମ କଲି। ଭୁବନେଶ୍ୱର ପରେ 5 ଖଣ୍ଡେ ଭୁବନେଶ୍ୱର କାମ କଲି, ତାପରେ ଅନୁସଦ ବାତ୍ୟା ପରେ ଓଡ଼ିଶା ଛାଡ଼ିଦେଲୁ। ଅଲଗା ଆଡ଼େ ସବୁ ଗୁଜୁରାଟ, ବମ୍ବେ, ରାଜସ୍ଥାନ ସବୁଆଡ଼େ ବୁଲି ଜୈନ ମନ୍ଦିର କାମ କରୁ। ଜୈନ ମନ୍ଦିର କାମ କଲା ପରେ ଏବେ ଭଗବାନଙ୍କ ଦୟା ହେଲା, ରାମଚନ୍ଦ୍ର ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, କି ଯେହେତୁ ଆମକୁ ସେଠି ବଡ଼ ଚାନ୍ସ ମିଳିଲା ଭଗବାନ ଦୟା ହେବାରୁ, ଆମେ ଯାଇ ସେଠି କାମ କରିପାରିଲୁ। ଆମର ଓଡ଼ିଶାର ଗୋଟେ କଳାକୃତି ସେଠି ଆମର ନାଁ ରହିଲା, ଦେଖାଇ ପାଇଲୁ ସମସ୍ତଙ୍କୁ। ଏତେ ବଡ଼ ମନ୍ଦିର, ଇଣ୍ଟରନ୍ୟାସନାଲ ମୋର ମନ୍ଦିର ହେଉଛି, ସବୁ ଦେଶର ବାହାର ଦେଶର ଲୋକ ଆସିବେ, ଆମର କିଛି ଓଡ଼ିଶାରେ କାମ ରହିଲା, ସେଠି ସବୁ ଲୋକଙ୍କୁ ଦେଖିବାକୁ ମିଳିବ। ବହୁତ ଖୁସି ଲାଗେ କାମ କଲାବେଳେ, ବହୁତ ଗର୍ବ ଅନୁଭବ କରୁ। କୌଳିକ ବୃତ୍ତି ଆପଣଙ୍କର ଏଇ ବଢ଼େଇ କାମ ଥିଲା, କାଠର ମଧ୍ୟ ବିଭିନ୍ନ କାରୁକାର୍ଯ୍ୟ କରିଥିଲେ, ଆଜି ପଥରକୁ ଜୀବନ୍ତ ଦେଉଛନ୍ତି। ଅନେକ କାର୍ଯ୍ୟ କରିଥିବେ, ତାଦେହରୁ ଯାହା ଅର୍ଥ ଇନକମ୍ ହେଉଥିବ ତାକୁ ଆପଣ ପରିବାର ପ୍ରତିପୋଷଣ କରିଥିବେ, କିନ୍ତୁ ଏଇ ଯେଉଁ ରାମ ମନ୍ଦିର ତିଆରି କରି ଆପଣ ଯେଉଁ ଶ୍ରମଦାନ କଲେ, ପଇସା ତ ମିଳୁଥିବ, ଟଙ୍କା ତ ମିଳୁଥିବ ଆପଣଙ୍କୁ, କିନ୍ତୁ ସବୁଠୁ ବଡ଼ ଗର୍ବ ଆସୁଥିବ ଯେ ମୁଁ ମନ୍ଦିର ନିର୍ମାଣ କଲି, ସେଥିରେ ଆପଣଙ୍କର ଶ୍ରମଦାନ ରହୁଛି, କେତେ ଖୁସି ଲାଗେ? ବହୁତ ଖୁସି ଲାଗେ, ଆମେ ଏଇଟା ଏତେ ବଡ଼ ମନ୍ଦିରରେ ଆମର କିଛି କଳାକୃତି ରହିଲା, ପିଢ଼ିକା ପିଢ଼ି ରହିଗଲା, କି ସବୁ ଲୋକ ଆମର ଓଡ଼ିଶାରେ ବି ନାଁ ରହିଗଲା, କି ଓଡ଼ିଶାର ଲୋକ ଯାଇ ସେଠି କାମ କରିପାରିଲେ, ଏ ତ ବହୁତ ବଡ଼ ଯୁଗ ଯୁଗ ଧରି ଆମ କାମ ସେଠି ରହିଲା। ଆମର ଗଣେଶ ମଣ୍ଡପରେ ଗଣେଶ ମୂର୍ତ୍ତି ଗୁଡ଼ା ସବୁ ଆମେ କରୁ, ମୋର 20-22 ଜଣ ପିଲା ଥିଲେ, ଆଉ ଗଣେଶ ମଣ୍ଡପରେ ଆମେ ଗଣେଶ ମୂର୍ତ୍ତି ଗୁଡ଼ା ସବୁ କରୁଛୁ। ଆଉ 24 ପରିଶ୍ରମ ହୁଏ, 2 କରି କାମ କରାଯାଏ, 12 ଘଣ୍ଟା। ଆଉ ସେଠି ମନ୍ଦିର ନିର୍ମାଣ ସମୟରେ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିଥାନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ଆସିଛନ୍ତି, ଇନ୍ସପେକ୍ସନ୍ ଦେଖିଛନ୍ତି, କେତେ ଖୁସି ଲାଗେ ଦେଶର ସର୍ବୋଚ୍ଚ ନେତା ଆପଣଙ୍କ ପାଖକୁ ଆସିଛନ୍ତି? କାମ କଲାବେଳେ ବହୁତ ଥର ଯୋଗୀ ଆଦିତ୍ୟନାଥ ଆସନ୍ତି, ମାସକୁ 6-7 ମନ୍ଦିରକୁ ଆସନ୍ତି, ଭିଜିଟ୍ କରନ୍ତି, ଆମକୁ ସବୁ ସାନ୍ତ୍ୱନା ଦେଇଯାଆନ୍ତି, କାମ କର, ଭଲ କାମ କର, ଦେଶର ନାଁ ରଖ, ବହୁତ ଆମକୁ ଉତ୍ସାହ ଲାଗେ କାମ କରିବା ପାଇଁ, ବହୁତ ଖୁସିରେ ବି ପିଲାମାନେ କାମ କରନ୍ତି। ସ୍ୱତନ୍ତ୍ର କାମ କଲାବେଳେ ଆମକୁ ଏମିତି ଲାଗେ ଯେ ଏଠି ଭଗବାନ ଛିଡ଼ା ହେଇଛନ୍ତି, ଆମେ ଏଠି କାମ କରୁଛୁ, କି ଆମକୁ ଲାଗେ ଗୋଟେ ବହୁତ ବଡ଼ ଜନ୍ମଭୂମି ଯେହେତୁ ଭଗବାନଙ୍କର, ଆମ ରାଜମହଲ ଭିତରେ କାମ କଲା ଭଳିଆ ଆମକୁ ଲାଗେ, ଯେମିତି ରାଜବାସ ଭିତରେ ଆମେ କାମ କରୁଛୁ, ଭଗବାନ ସ୍ୱତନ୍ତ୍ର ଅଛନ୍ତି ଏଠି ଆମକୁ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଯେ ଫୁଲ ବର୍ଷା କଲେ ଆମେ ସେଠି ଥିଲୁ, ବହୁତ ଭଲ ଲାଗେ, ଭଲ ଲାଗିଲା, ଗୋଟେ ଉତ୍ସାହରେ ଛାତି ଫୁଲି ଉଠିଲା, ଯେହେତୁ ଏତେ ବଡ଼ ଆମେ କାମ କରିପାରିଲୁ, କି ଆମ ଉଦରେ ଏତେ ଫ୍ୟାସିଲିଟି ମିଳିଲା ଏବଂ ସହାୟତା ମିଳିଲା, ନାଁ ବି ହେଲା, ଏସବୁ ବହୁତ ଗର୍ବ ଅନୁଭବ। ଓଡ଼ିଶାର ସେମିତି ସ୍କୋପ୍ ଅଛି ଏଇ କାର୍ଯ୍ୟକୁ ନେଇ ଜଣେ ପରିବାର ପ୍ରତିପୋଷଣ କରିପାରିବ, ଭବିଷ୍ୟତ ଗଢ଼ିପାରିବ? ଓଡ଼ିଶାରେ ବହୁତ ଲୋକ ତ କରୁଛନ୍ତି ଏ କାମ, କିନ୍ତୁ କିଛି ଅନୁଦାନ, ଓଡ଼ିଶା ସରକାର କିଛି ଅନୁଦାନ ଆପତ୍ତି ନାହିଁ, ସେଇଥିପାଇଁ ଆମେ ପଛେଇ ଯାଉ, ସେଇଥିପାଇଁ ଦେଶ ରାଜ୍ୟ ଛାଡ଼ିକି ବାହାର ଦେଶରେ ଆମେ ଯାଇ କାମ କରୁଛୁ, ବାହାର ରାଜ୍ୟରେ ସବୁ କାମ କରୁଛୁ। ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କି ଏଇ ପଥର କାମ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କିଛି ଅନୁଦାନ ରଖନ୍ତୁ, କିଛି କର୍ମରେ ନିୟୋଜିତ କରନ୍ତୁ, କିଛି ପରିବାର ପାଇଁ ପ୍ରତିପୋଷଣ ପାଇଁ ଘର ଦ୍ୱାରା କାର ନାହିଁ କ'ଣ ନାହିଁ ସବୁ ଟିକେ ଏବେଡ଼ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଇଏ ଥିଲା ତାଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ ସେ ପଥର ଶିଳ୍ପୀ ସହିତ। ଆପଣ ଦେଖିଥିବେ ପ୍ରତିଟି ମୂର୍ତ୍ତି ଯେମିତି ସତ ସତ ଲାଗୁଛି, ହାତୀ ମୂର୍ତ୍ତି ହେଉ, ଏପଟେ କୃଷ୍ଣଙ୍କ ମୂର୍ତ୍ତି ହେଉ, ଏପଟେ ରାଧାକୃଷ୍ଣ ମୂର୍ତ୍ତି ହେଉ, ପ୍ରତିଟି ମୂର୍ତ୍ତି ଯେମିତି ଜୀବନ୍ତ ଜୀବନ୍ତ ଲାଗୁଛି, ଆପଣ ଦେଖିଲେ ଜାଣିପାରିବେନି ମଧ୍ୟ ଇଏ ପଥରରେ ତିଆରି ହେଉଛି ବୋଲି। ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା, ଆଲୋଚନା କରିବା। ଆପଣଙ୍କ ସ୍ୱାମୀ ଜଣେ ପଥର ଶିଳ୍ପୀ, ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ନ୍ତି, ଆପଣ ଜୀବନ୍ତ ଦିଅନ୍ତି, ଏବେ ରାମ ମନ୍ଦିର ତାଙ୍କ ହାତରେ ଗଢ଼ିଛି, କେତେ ମୂର୍ତ୍ତି, କେତେ ଖୁସି? ବହୁତ ଖୁସି ଅଛି କାହିଁକିନା ଜୀବନ୍ତ ଠାକୁରଙ୍କୁ ମାନେ ସେ ନିର୍ମାଣ କରୁଛନ୍ତି। ଆଗରୁ ବହୁତ କାମ କରିଛନ୍ତି ସ୍ୱାମୀ, ବହୁତ ଜୈନ ମନ୍ଦିର କାମ କରିଛନ୍ତି, ବହୁତ ଇଆଡ଼େ କରିଛନ୍ତି, ରାମ ମନ୍ଦିର ଆମେ ବହୁତ ଖୁସି ଅଛୁ।
ପ୍ରଥମ ଥର କରିଛନ୍ତି ଏତେ ବଡ଼ ମନ୍ଦିର ବିଶ୍ୱର ବିଖ୍ୟାତ ମନ୍ଦିର ସେ ବହୁତ ଖୁସି ଲାଗୁଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ସୁଯୋଗ ଦେଇଥିଲେ ସ୍ୱାମୀ କ'ଣ ପୁଣି ରାମଙ୍କ ପାଖରେ ଆଶିଷ ଭିକ୍ଷା କରିବେ ଯେ ସ୍ୱାମୀ ଆହୁରି ଆଗକୁ ଯାଆନ୍ତୁ କେମିତି ଆହୁରି ମନ୍ଦିର ତିନି ତିଆରି କରନ୍ତୁ ମୁଁ ଠାକୁରଙ୍କୁ ଜଣାଉଛି ମୁଁ ସ୍ୱାମୀ ଆଗକୁ ଯାଆନ୍ତୁ ଖୁସିରେ ଯିବୁ ଆମେ ସାଙ୍ଗରେ ତାଙ୍କ ଝିଆରୀ ମଧ୍ୟ ଅଛନ୍ତି ଯେ ସିଏ ଦାଦାଙ୍କ ପାଖରେ ମଧ୍ୟ ବସନ୍ତି ଏ ଯେଉଁ ମୂର୍ତ୍ତି ଯେତେବେଳେ ଘରକୁ ଆସନ୍ତି ବର୍ଷ ତମାମ ଯେତେବେଳେ କାମ କରନ୍ତି ଯେତେବେଳେ ଫୁରସତ ମିଳେ କାମରୁ ଘରକୁ ଆସନ୍ତି ଆଉ ଏ ମୂର୍ତ୍ତି ସବୁ ବି ଝିଆରୀ ମଧ୍ୟ ତାଙ୍କ ଦେଖନ୍ତି ଦାଦା ଜଣେ ପଥର ମୂର୍ତ୍ତିଶିଳ୍ପୀ ସିଏ ଏମିତି ସେମିତି ମୂର୍ତ୍ତିଶିଳ୍ପୀ ନୁହନ୍ତି ସେ ଜଣେ ଅଯୋଧ୍ୟାରେ ଫେରିଥିବା ମୂର୍ତ୍ତିଶିଳ୍ପୀ ଯିଏକି ରାମ ମନ୍ଦିର ତିଆରି କରିଛନ୍ତି କେତେ ଗର୍ବ ଲାଗେ କାହିଁକିନା ଆପଣଙ୍କ ଦାଦା ରାମ ମନ୍ଦିର ତିଆରି କରିଛନ୍ତି ଗର୍ବ ତ ବହୁତ ଲାଗେ ଯେହେତୁ ଦାଦା ଅଯୋଧ୍ୟାରେ ରାମ ମନ୍ଦିର ତିଆରି କରିଥିଲେ ବହୁତ ଗର୍ବ ଲାଗେ ଆଚ୍ଛା ଆଗରୁ ଦାଦା ଥିଲେ ଆଗରୁ ଯେତେବେଳେ ଦାଦା ଅଲଗା ଜାଗା ଯାଉଥିଲେ ନିଜ ଶ୍ରମଦାନ କରୁଥିଲେ ପରିବାର ପ୍ରତିପୋଷଣ କରୁଥିଲେ ରାମ ମନ୍ଦିର ତିଆରି କରି ଆସିଲେ ସେତେବେଳେ ଫିଲ୍ ହେଇଥିବ ଆପଣଙ୍କୁ ଯେ ମୁଁ ବି ସେ ରାମ ମନ୍ଦିର ଦେଖିବି ହଁ ରାମ ମନ୍ଦିର ଦେଖିବା ପାଇଁ ଅଯୋଧ୍ୟାରେ ରାମ ମନ୍ଦିର ଦେଖିବା ପାଇଁ ବହୁତ ଇଚ୍ଛା ଯଦି କେବେ ସୁଯୋଗ ମିଳେ ତାହେଲେ ଆମେ ସମସ୍ତେ ଯିବୁ ତେବେ ତାଙ୍କ ଝିଆରୀ ତାଙ୍କ ଧର୍ମପତ୍ନୀ ମଧ୍ୟ କହୁଥିଲେ କିଭଳି ଭାବେ ତାଙ୍କର ହାତରେ ଯେଉଁ ରାମ ମନ୍ଦିର ତିଆରି ହେଉଛି ତାଙ୍କୁ ମଧ୍ୟ ସେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଆଉ ଆଉ ଗୋଟେ କଥା କହୁଥିଲେ ଯେ ମୂର୍ତ୍ତିଶିଳ୍ପୀ ଯେହେତୁ ଓଡ଼ିଶାରେ ତାଙ୍କ ଘର ଓଡ଼ିଶାରେ ଏଇ ଯେଉଁ କାର୍ଯ୍ୟକଳାପ ଏ ଯେଉଁ କୀର୍ତ୍ତି ରହିଛି ସବୁ ଯଶ କୀର୍ତ୍ତି ଏଠି କୌଣସି ସ୍କୋପ୍ ମିଳୁନି ଆଉ ସମସ୍ତ ପ୍ରକାର ଏଠି ରାଜ୍ୟ ସରକାର କୌଣସି ପ୍ରୋତ୍ସାହନ ମିଳୁନି ଯେଉଁଥିପାଇଁକି ସେମାନେ ବାହାରକୁ ଯାଉଛନ୍ତି ଏ କାମକୁ ଏବଂ ନିଦର୍ଶନକୁ ବାହାରେ ପ୍ରତିପାଦିତ କରିପାରୁଛନ୍ତି କିନ୍ତୁ ଓଡ଼ିଶାରେ ତାଙ୍କୁ କୌଣସି ସୁଯୋଗ ମିଳୁନି ଆଉ ଗୋଟେ ରାଜ୍ୟ ସରକାରକୁ ଦାବି ମଧ୍ୟ କରିଛନ୍ତି ଯଦି ତାଙ୍କୁ ଓଡ଼ିଶାରେ କେମିତି ସୁଯୋଗ ମିଳନ୍ତା ଆଉ ତାଙ୍କ ପରିବାର ପ୍ରତିପୋଷଣ ପାଇଁ କିଛି ସାହାଯ୍ୟ ମିଳନ୍ତା ତାହେଲେ ସେମାନେ ଆଉ ଦାଦନ ହୋଇ ବାହାରକୁ ଯାଆନ୍ତିନି ତାଙ୍କର ଯେଉଁ ନିଖୁଣ କାରୁକାର୍ଯ୍ୟ ରହିଛି ସେ ଓଡ଼ିଶାରେ ନିଜକୁ ପ୍ରତିପାଦିତ କରିପାରନ୍ତିନି କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।